ଖାଇ ସାରୁ ଖାଇବି କ'ଣ ଖାଇଦେବ ବର୍ଷା ନା ରୋଷେଇ ହେଇପାରିବ ନ ହେଇପାରିବ ଆଜି ଏକ୍ସଟ୍ରା କାମ ଟିକେ ଅଛି ହାର୍ଡ କାମ ଆଜି ସବୁ ଟିକେ ଜିମି ଯାଇ କାଟିମି 4 ଫିଟ୍ କର ଆସୁନି ଗାଧେଇମି ଖାଇମି ଶୋଇମି କାଇଁ ଦଳୁଛୁ ଦିଟା ଆଳୁ ବଡ ବଡ ଆଳୁ ନେଇକି ଖାଇଦେଇକି ଭୁକୁଲେ ନାକୁ ଆଳୁ ଡାଡି ଦେଲେ ତା ଡାଡି ତ କୁମ୍ଭାଳି ଜାଣିଛ ତୁମେ ହଉଛି ତ ଜାଣିପାରିଲନି ବୋଧେ କି ଡାଡି ଆମେ ତ ଏହାକୁ ଖାଇଦବା ଏଡି ବୁଗୁଡା ରହିଛି ଡାଡି ମମି ଦି ଜଣ ଖାଇବେ ଆମର ବଡ ପେଟ ନା ତମର ବଡ ପେଟ ମୋ କପାଳଟା କଞ୍ଚା ଆଉ ସେଥିପାଇଁ ତୁମର ସବୁ କଞ୍ଚା ବାହାରୁଛି ଦାନ୍ତଟା ଦେଖିଦେଉଛି ନା ତମେ କାଲି ରାତିରେ ବି ସେଇ ରକମ ତମେ ଆମଠୁ ଜନ୍ମ ହେଇଛ କିନ୍ତୁ ଆମ ପାଇଁ ତମେ ହଉଛି ପୁରା ସ୍ୱାର୍ଥପର ମାନେ ଆମ କଥା ତମର ଚିନ୍ତା ନାହିଁ ମୋଟୁ କାଲି ରାତି କଥା ଚିନ୍ତା କରନି କିଛି ଚିନ୍ତା କରିପାରୁଛୁ ନା କାଲ ମୁଁ ଆଜି ପଞ୍ଜାବେ ତୋର ବସିଛୁ ବସିକି ତୋର ଖାଇ ଚାଲୁଛୁ ଫେର ପଟ ରୁଟି ନଉଛୁ ଫେର ତୋର ଖାଇ ଚାଲୁଛୁ ଶଇଲା ଉଠିଲୁ ଚାଲିଗଲୁ ମୋର ପାଣି ପିଇ ମମି ଆଉ ଖାଇବ କି ଡାଡି ଆଉ ଖାଇବ ପଚରା ଉଚରା କିଛି ନାହିଁ ଇଏ ମୋ ପୁଅ ବଡ ହେଲେ ଆଉ କଣ ଆମକୁ ଅନେଇ ମତେ ସେଇ ଚିନ୍ତା ଇଏ ମୋ କହିବା ତୋର ଯଦି 4 ପଟ ରୁଟି ଖାଇବୁ 4 ପଟ କହିବୁ ଯଦି 6 ପଟ ରୁଟି ଖାଇବୁ 6 ପଟ କହିବୁ ଧର ହେଇଛୁ ତାର 2ଟା ମୋର 4ଟା ତାର 2ଟା ତୋର 3ଟା ତୁ ଯଦି 5ଟା ରୁଟି ନେଇଗଲୁ କାହା କଥା ନେଲୁ 3ଟା ଜାଗାରେ ମୋର ଗୋଟେ ନେଇଗଲୁ ତାର ଗୋଟେ ନେଇଗଲୁ ତାଟିଆରେ ତତେ ଭଜା ଦିଆ ହେଇଛି ତୁ ତ ସେ ଭଜା ଖାଇକି ସେ ଦଳା ହେଲା ସେ ଭଜା ଖାଇକି ଲଙ୍କାଟାକୁ ଛାଡ଼ିନୁ ଟୋଟାଲ ଟିକେ ଓହୋ ସେ କଥା ପଡିନି ସବୁ ଭଜା ତ ଖିଆ ହେଲା ନା ସେଟା ରହିଲା ଅଧା ମତେ ଏତିକି ଦେଇଥିଲା ମୁଁ ତାକୁ ଦଳି ଖାଇଲିନି ମୋ କଥା ଆମ ଘର ଗରିବ ଲୋକ ଆମେ 4 ଜଣ ଅଛନ୍ତି 4 ଜଣ ଯେତିକି ହେଇଛି 4 ଜଣ ଆମେ ବାଣ୍ଟି କୁଣ୍ଟି ଖାଇବା ନା ତୁ ତୋର ଏକାଟିଆ ଖାଇବୁ ସିଏ ଏକାଟିଆ ଖାଇବ ମୁଁ ରହିବ ତୁଛା ସିଏ ରହିବ ତୁଛା କଣ କରିବା ଏଇ ନେଇ ଆଳୁ ତୁମେ ଖାଇଥିଲ ଆଳୁ ଆମେ ନେଇଛୁ ଆଳୁ ତାଟିଆରେ କିଛି ନାହିଁ ଏଇ କଣ କରିବା ତୁ ବଡ ହେନେ ଆମେ କଣଟା କରିବୁ ମତେ ଜଣା ପଇଲାଣି ହ୍ୟାଲୋ ଗାଇସ୍ ମୋ ପୁଅ ବଡ ହେନେ ମତେ ଅନେଇବ ନାହିଁ ମୁଁ ଜାଣି ସାରିନି ମୋ ପୁଅ କହିବା କଥା କି ଆପେ ବଞ୍ଚୁନି ବାପାର ନା ତାହେଲେ ମୋ ପୁଅ ବଞ୍ଚିଲେ ତା ବାପର ନା ଆଉ କିଏ ବଞ୍ଚନ୍ତୁ ନ ବଞ୍ଚନ୍ତୁ ଆଉ ଟିକେ ତୋରାଣି ପକେଇ ପିଇଦେବି ଆଳୁ ପୋଡା ଭଲ ପାଏ ବୋଲିକି ମତେ ଇଆ କଲ ତମେ ସବୁ ତମର ଭୁଲ ଜାଣିଛ ସବୁ ମୋର ଭୁଲ ମୁଁ ଗୋଟେ ଏଡେ ଆଳୁଟେ ନେଇଯାଇଥିଲି ଜଣେ ଭାଇ ଲେଖିଛନ୍ତି ପଖାଳ ଦିଅରେ କଣ କରିବା ଆମର ପଖାଳ ମୁଁ କୋଉଠୁ ଆଣିକି ଦେ ହଉ ଠାକୁର କରୁ ସେଇଟାକୁ ହଉ ପୁରା ପଖାଳ ହାଣ୍ଡି ବସେଇ ସମସ୍ତେ ନିମନ୍ତ୍ରଣ କରନ୍ତୁ ଆସି ଖାଇବ ବଡ ଆକାରରେ ବାଗ ଆକାରରେ ଠାକୁରଙ୍କ କତିରେ ହବ ଦିନେ ଆଉ କରିବି ପଖାଳ କରୁ ସେଇ ରକମ ଠାକୁରେ କରୁ